ସକାଳ ହେଲା ମାନେ ଆଲାରାମ ସହ ନୁହେଁ, କାମର ଲମ୍ବା ଲିଷ୍ଟ ସହ ମୋର ନିଦ ଭାଙ୍ଗେ। ଆଉ ଏମିତି ଆଜି ମୁଁ କାହିଁକି କହିଲି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। Good morning everyone. ଆଜିର ଦିନଟି ଆରମ୍ଭ ହେଲା ଖାଲି କାମ, କାମ, କାମରୁ। ସବୁ କାମ ସାରି ଦେଇକି ମୁଁ ଫାଷ୍ଟ କିଚେନକୁ ପଳେଇଥିଲି ବାପୁଲ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ମୁଁ ଏତେ କାମରେ ବିଜି ଯେ ମୁଁ ମଝିରେ ମଝିରେ ଭିଡ଼ିଓ କରିବା ପାଇଁ ବି ଭୁଲି ଯାଇଛି। ଆଜି ବାପୁଲର ଡ୍ରଇଂ କମ୍ପିଟିସନ୍ ଥିଲା, ତ ସେଥିପାଇଁ ମୁଁ ତାର ଏକ୍ଜାମ୍ ବୋର୍ଡ଼ ଆଉ କଲର୍ ପେନସିଲ୍ ସବୁ, ତା ବ୍ୟାଗ୍ରେ ସବୁ ଦରକାରୀ ଜିନିଷ ଯେତିକି ସବୁ ପୁରେଇ ଦେଲି। ପୁରେଇ ଦେଇକି ତାକୁ ସ୍କୁଲ ପଠେଇଦେଲି। ବାପା ନେଇକି ପଳେଇଲେ ତାକୁ ସ୍କୁଲରେ ଛାଡ଼ିବା ପାଇଁ। ତ ତା କାମ ସରିଲା ପରେ ମୋର ଗୋଟେ ବଡ଼ ଟେନସନ୍ ଗଲା। ଯାହା ହଉ, ସେ ଭଲରେ ଭଲରେ ନ ବାହାରିକି ଯିବା ପର୍ଯ୍ୟନ୍ତ ମୋତେ ବହୁତ ଟେନସନ୍ ଲାଗେ। ଆଉ ସେ ଠିକ୍ ଠାକ୍ ଖାଇକି ବାହାରି ଗଲେ ମୋତେ ଟିକେ ହାଲକା ଲାଗେ। ତାପରେ ମୁଁ ଏଠି ନେଇ ଆସିଥିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ମୋର ବ୍ରେକଫାଷ୍ଟ କାମ ସାରିଦେଲି। ସାରି ଦେଇକି ମୁଁ ମୋର ବାହାରି ଗଲି ମୋ କାମରେ। ମୁଁ ତ ଟିକେ ବିଜି ରହୁଛି, ସେଥିପାଇଁ ଆପଣମାନଙ୍କୁ ଠିକରେ ଟାଇମ୍ ଦେଇପାରୁନି। ତ ଯେତିକି ବି ଟାଇମ୍ ପାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ରେଡ଼ି ଅଛି। ଆଶା କରୁଛି ମୋର ଏହି ସରଳ ମର୍ଣ୍ଣିଂ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।